ତୃତୀୟ ଦଳର ଏମର୍ଜେନ୍ସ ହେଉଛି ନା ନାହିଁ କେତେ ପରସେଣ୍ଟ ଭୋଟ ଆମ୍ ଆଦ୍ମୀ ପାର୍ଟି ପାଉଛି ଆମ୍ ଆଦ୍ମୀ ପାର୍ଟି ସରକାର ଗଢ଼ିବ ବୋଲି ତ ଦାବି କରୁଛି ନିଶ୍ଚିତ ଭାବରେ କରିବା ବି ସ୍ୱାଭାବିକ ନିର୍ବାଚନ ପୂର୍ବରୁ କିନ୍ତୁ ଆକଳନ କହୁଛି ଇଏ ଭୋଟ କାଟିବାର ପାର୍ଟି ହେବାର ସାମର୍ଥ୍ୟ ଆମ୍ ଆଦ୍ମୀ ପାର୍ଟି ପାଖରେ ଯଦି ବି ଆସିଲା ତାହେଲେ ଇଏ ବି ଗଣତନ୍ତ୍ରରେ ଲୋକମତର ଗୋଟେ ସଂକେତ ଦେବ ଯେଉଁ আণ্টি মোদি পক্ষ হছি সে পক্ষের ভোট আম আদমি পার্টি কেতে মাত্রার ডিভাইড করুছি যদি আম আদমি পার্টি গোটিয়ে দলভাবরে ভাব এই এমর্স করুছি অন্য রাজ্যের প্রতিদ্বন্দ্বিতা করা আমি যেতবে আমি আলোচনা করুচে দুই হাজার ইয়ে দুই নির্বাচন ଚବିଶ ପରିପ୍ରେକ୍ଷୀରେ ଯେତେବେଳେ ଆମ୍ ଆଦ୍ମୀ ପାର୍ଟି ମାର୍କେଟକୁ ଆସୁଛି ସିଏ କେଉଁ ଭୋଟ ନେବ ଇଏ ଯେଉଁ ଗୋଟିଏ ପକ୍ଷରେ ମୋଦି ଅନ୍ୟ ପକ୍ଷରେ ମୋଦି ବିରୋଧୀ ଇଏ ମୋଦି ବିରୋଧୀ ପକ୍ଷର ନେତୃତ୍ୱ ଏବେ କଂଗ୍ରେସ ପାଖରେ ରହିଥିଲା

देख गोटे जदि सीधा सीधा लड़े हे बीजेपी कंग्रेस जदि सीधा लड़ई हो को जितना अड़चाश परसेंट भोट दरकार सड़चाश परसेंट भोट दरकार तीन दल लड़ूचार गोट दल कोई दस परसेंट भोट मिल बार परसेंट भोट मिले आउ गोटे दल अड़तीश परसेंट भोट पाइप पारे सरकार गढ़े सीट सीट संख्या બહુ અધિકા હોપે પચાસ પરસેન્ટ મને ફિટી પરસે સીટ પે અઠત્રીશ પર ભોટ પેકિ ટુ થ મેજોરીટી પે જે મલ્ટી પાર્ટી અમને જી ભારતીય રાજનિરે ગોટી પક્ષરે મોદી અન્ય પક્ષરે વિભાજિત વિરોધી દળ જી લઢતી જેટા ગુજરાત હોય છે જે ગુજરાત એ પ્રશ્ન ઉઠુ જે ଯେତେ ସାତଟା ନିର୍ବାଚନ ବିଜେପି ଜିତିଲାଣି ଇଏ ସବୁଠୁ ଅଧିକା ସିଟ୍ ହେଉଛି ଶହେ ସତେଇଶ ଗୁଜୁରାଟ ଇତିହାସରେ ସବୁଠୁ ଅଧିକା ସିଟ୍ ହେଉଛି ଶହେ ଏକାବନ ବିଜେପିର ଶହେ ସତେଇଶ ଏଥର ଯଦି ବିଜେପି ଶହେ ସତେଇଶ ଉପରକୁ ଯିବାର ଶହେ ପଚାଶ ପର୍ଯ୍ୟନ୍ତ ଯିବାର କିଛି ଏକ୍ଜିଟ୍ ପୋଲ ତାଙ୍କର ଆକଳନ ଦେଇଛନ୍ତି এইটা সম্ভৱ এতিকিব কংগ্ৰেছৰ ভোট্ৰে ভাগ আল পকেইব